ନମ୍ବର ନଅ ମାଷ୍ଟଜୀଙ୍କ ଠାରୁ ବିଦାୟ ନେବା ପରେ ଅଶୋକଙ୍କ ମନରେ ଯେଉଁସବୁ ପ୍ରତିକ୍ରିୟା ଦେଖାଦେଇଛି ସେଗୁଡ଼ିକର ବିଶ୍ଳେଷଣ କର ପ୍ରଶ୍ନଟି ଆଉ ଥରେ କହି ରଖୁଛି ମାଷ୍ଟରଜୀଙ୍କଠାରେ ବିଦାୟ ନେବା ପରେ ଅଶୋକ ମନରେ ଯେଉଁ ସବୁ ପ୍ରତିକ୍ରିୟା ଦେଖାଦେଇଛି ସେଗୁଡ଼ିକର ବିଶ୍ଳେଷଣ କର ତ ଏହାର ସଠିକ୍ ଆଂଶାଟି ହେଉଛି ଜୀବନର ସଂଘର୍ଷର ବାସ୍ତବତା ଓ ମନନଶୀଳତାର ଅପୂର୍ବ ରୂପକାର କଥାଶିଳ୍ପୀ ଅଖିଳ ମୋହନ ପଟ୍ଟନାୟକ ସେ ତାଙ୍କର ରୂପନାରାୟଣ ଶାହା ଗଳ୍ପରେ ଆମ ଦେଶର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଓ ଏବଂ ଶିକ୍ଷକମାନଙ୍କର ଦୟନୀୟ ଚଳଣିକୁ ମାଷ୍ଟରଜୀଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି ମାଷ୍ଟରଜୀଙ୍କ ଠାରୁ ଜୀବନର ସଂଘର୍ଷମୟ ଜୀବନ ଅଧ୍ୟକ୍ଷକୁ ଶୁଣି ସାରିଲା ପରେ ଗଳ୍ପ ପୁରୁଷ ଅଶୋକଙ୍କ সান সপটরে যে ভাব দেখছি কথা তাহলে যুক্তিযুক্ত ভাবে উপস্থাপনা করিছন্তি অশোক যাই ছুটি কটাইবাই বনারস বনারসরে তাঁর শৈশব জীবন অতিবাহিত হয়েছিল বনারসর সে বিভিন্ন দৃশ্য কু মনে ভরি উপভোগ করছেন শেষরে তা মনে পড়ে যাই তা দশ বার বর্ষ হয়ে নৌকা যাত্রা କଥା ଓ ମାଷ୍ଟରଜୀଙ୍କର ସହାନୁଭୂତିଶୀଳ ବ୍ୟବହାର ପ୍ରସଙ୍ଗ ଯେତେବେଳେ ଅଶୋକଙ୍କ ସାରା ପରିବାର ଟ୍ୟାକ୍ସ ଦେବା କଥାକୁ ନେଇ ପଦେ ପଦେ କହିଥିଲେ ସେହି ବିପୁନ୍ନ ମୁହୂର୍ତ୍ତରେ ମାଷ୍ଟରଜୀଙ୍କର ଉତ୍ତମ ବ୍ୟବହାରର କଥା ପରେ ସେ କେବଳ ଭାବି ଚାଲିଛନ୍ତି ମାଷ୍ଟରଜୀଙ୍କ କଥା ମାଷ୍ଟରଜୀଙ୍କ ପାଖରେ ପହଞ୍ଚିବାରୁ ରିକ୍ସାର ସାହାଯ୍ୟ ନେଇଛନ୍ତି ଯେଉଁ ରିକ୍ସାବାଲାଟି ତାଙ୍କୁ ନେଇଛି ସେହି ରିକ୍ସାବାଲାଟି ଯେ ତାଙ୍କର ଇସ୍ପିଡ଼ ମାଷ୍ଟରଜୀ ସେ ପହଞ୍ଚିଲା ପରେ ଜାଣିପାରିଛନ୍ତି ଗୁରୁ ଶିଷ୍ୟଙ୍କର ହୋଇଛି ଅପୂର୍ବ ମିଳନ ଗୁରୁଙ୍କୁ ଶିଷ୍ୟ ସଭକ୍ତି ସମ୍ଭାଷଣ ଜଣାଇଲା ପରେ ଗୁରୁ ନିଜ ଜୀବନର କରୁଣ ଅଧ୍ୟକ୍ଷକୁ ଖୋଲି ଦେଇଛନ୍ତି ପତ୍ନୀଙ୍କର ବିୟୋଗ ତାଙ୍କ ଶରୀର ଅସୁସ୍ଥତା ଅସୁସ୍ଥତା ରିକ୍ସାବାଲାର ଜୀବନ ବାର ଚଉଦ ବର୍ଷର ପୁଅକୁ ରିକ୍ସା ଚଲାଇବା ପାଇଁ କହିବା ଆଦି ସବୁ କିଛି କାନ୍ଦି କାନ୍ଦି ବର୍ଣ୍ଣନା କରିଛନ୍ତି ତଥାପି ସେ ଲୁହ ପଛେ ଅଶୋକଙ୍କୁ ନିଜର ଠିକଣା କାଗଜକୁ ଧରାଇ ଦେଇ ବିଦାୟ ଦେଇଛନ୍ତି ପ୍ରଣାମ କରି ବିଦାୟ ନେଇ ଅଶୋକ ଫେରିଛି ହୋଟେଲକୁ ক্যান্টেমেন্ট রোড র মশুণ ম্যাকাডা মাইজোড রাস্তায় চালু চালু অশোক ভাবি মাষ্টজিঙ্ কথা সে নিজক নিজে বিশ্বাস করে পি না সতরে কণ এই জরাজীর্ণ দরিদ্র রিক্সাওয়াটা হেছে তা শৈশব জীবনর বিদ্যাদাতা রূপনারায়ণ সে নিজের পদবী পরিচয় গোপন রখিচার তথাপি তাঁকর মনে হয়েছি কেপর তাঁর কান পাখানে ଫିସ୍ ଫିସ୍ ହୋଇ କହିଛି ଏ ଦୋଷ ତୋର ଏକା ନୁହଁରେ ଅଶୋକ ଏ ମୂର୍ଖ ଥାଏ ସମଗ୍ର ଅନ୍ଧ ଜାତିର କାରଣ ସେମାନେ ପ୍ରାଣପାତ କରି ଏ ଜାତିକୁ ଶିକ୍ଷା ଦେଲେ କିନ୍ତୁ କେହି କିଛି ଶିଖି ନାହାନ୍ତି ଏ ଜାତିର ଶୈଶୈବ ଏବେ ମଧ୍ୟ ବାକି ଥିଲା ଭଳି ମନେ ହୋଇଛି ଆଉ ଥରେ ସମସ୍ତଙ୍କୁ ନୂଆ କରି ପ୍ରାଥମିକ ଶିକ୍ଷା ଦେବାକୁ ହେବ ବୋଲି ମାଷ୍ଟର୍ଜୀ যেপরি কাল তেমন অশোক ভাবি কিন্তু রূপনারায়ণ তমে না এ জাতির জনক তুমি তো মানুষ করি এ জাতি শিথিলতা কাহিকি আজ তোমার সেই লম্বা বেতটা অনেক ছোট মাষ্টটা ফিঙ্গি দেলে তা বদলের গোটিয়ে খুব লম্বা চাবুক ধর মাত্র মাত্র কেবে কাহাকু শাসন করে না কিংবা সেভাবে মানসিকতা তাঁর না তথাপি স্নেহপ্রবণ ও বিচারক ভাব অশোক কোথা বুঝিপারে না জী এ মদ্যপ জাতি যে আজ ক্ষমতার মদ পি বেহস হয়ে পড়েছি এমনে কে টিক শুনেছি আপন মান এতদিন করুণ নিবেদন আজ আহে এ জাতি জাগ্রত করা পড়ব পরবর্তী সময় অশোক মনর ক্ষোভকু প্ৰতক্ৰিয়াশীল ভাৱৰ প্ৰকাশ কৰিস্তৱৰে অশোকৰ প্ৰতক্ৰিয়া যুক্তিযুক্ত মনে হৈ থাকে